ମନୋବିଜ୍ଞାନ କହେ ଯେ ଜଣେ ପୁରୁଷ ସିଏ ନୁହେଁ ଯିଏ ମହିଳାଙ୍କୁ କେବଳ ରାତିରେ ଖୁସି କରିଥାଏ, ବରଂ ଜଣେ ପ୍ରକୃତ ପୁରୁଷ ହେଉଛନ୍ତି ସିଏ ଯିଏକି ଜଣେ ମହିଳାଙ୍କୁ ନିଜ ବାସ୍ତବ ଜୀବନରେ ମଧ୍ୟ ଖୁସିରେ ରଖିଥାଏ। ମନୋବିଜ୍ଞାନ କହେ ଯେ ଯେଉଁ ସ୍ଥାନରେ ତୁମେ ଅନୁଭବ କର ଯେ ସେଠାରେ ତୁମର କୌଣସି ଆବଶ୍ୟକତା ନାହିଁ, ସେହି ସ୍ଥାନରେ ତୁମେ ନିଜକୁ ଚୁପଚାପ ଅଲଗା କରିନେବା ଉଚିତ। ମନୋବିଜ୍ଞାନ କହେ ଯେ ପ୍ରାୟତଃ ଅଧିକାଂଶ ପୁରୁଷ ନିଜ ପତ୍ନୀ ବ୍ୟତୀତ ଏକାଧିକ ମହିଳାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଇଚ୍ଛା କରିଥାନ୍ତି। ମନୋବିଜ୍ଞାନ କହେ ଯେ ଦୀର୍ଘ ସମୟ ଧରି କ୍ରମାଗତ ଭାବରେ କାହା ସହିତ କଥା ହେବା ଦ୍ୱାରା ସେହି ବ୍ୟକ୍ତିଙ୍କ ପ୍ରେମରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ବଢ଼ିଯାଇଥାଏ। ମନୋବିଜ୍ଞାନ କହେ ଯେ ତେଲ ପ୍ରୟୋଗ ନକରି ଶାରୀରିକ ସମ୍ଭୋଗ ରଖିଲେ ମହିଳାମାନେ ଅଧିକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ମନୋବିଜ୍ଞାନ କହେ ଯେ ଯଦି ତୁମେ କାହାକୁ ଅଧିକ ଗୁରୁତ୍ୱ ଦିଅ କିନ୍ତୁ ସେ ତୁମକୁ ସମ୍ମାନ ଦିଅନ୍ତି ନାହିଁ, ତେବେ ଏକ ଛୋଟ କାମ କରନ୍ତୁ, ତାଙ୍କଠାରୁ ଦୂରେଇ ଯାଆନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଆପେ ଆପେ ଶେଷ ହୋଇଯିବ। ମନୋବିଜ୍ଞାନ କହେ ଯେ ଲିଙ୍ଗର ଉପର ଅଂଶ ମୋଟା, କାରଣ ଯୋନିରେ ବୀର୍ଯ୍ୟ ନିର୍ଗତ ହେବା ପରେ ତାହା ବାହାରକୁ ନ ଆସିପାରୁ। ମନୋବିଜ୍ଞାନ କହେ ଯେ ଯେତେବେଳେ କୌଣସି ଆଶାର ଅପେକ୍ଷା ରହିନଥାଏ, ସେତେବେଳେ କୌଣସି ଅଭିଯୋଗ ଦେଖିବାକୁ ମିଳିନଥାଏ। ସେଥିପାଇଁ ବାସ୍ତବ ପରିସ୍ଥିତିକୁ ଗ୍ରହଣ କରିନେଲେ ଜୀବନ ଟିକିଏ ସହଜ ଏବଂ ସରଳ ହୋଇଯାଇଥାଏ। ମନୋବିଜ୍ଞାନ କହେ ଯେ ଜଣେ ମହିଳାଙ୍କ ଯୋନିକୁ ସ୍ପର୍ଶ କରିବା ଦ୍ୱାରା ସେ ଶାରୀରିକ ଯୌନ ସମ୍ପର୍କ ପାଇଁ ଶୀଘ୍ର ଜାଗ୍ରତ ହୋଇଯାଆନ୍ତି। ମନୋବିଜ୍ଞାନ କହେ ଯେ ଝିଅମାନେ ପୁଅମାନଙ୍କ ଅପେକ୍ଷା ପଶୁମାନଙ୍କୁ ଅଧିକ ଭୟ କରନ୍ତି ଏବଂ ସେମାନେ ସାମାଜିକ ହେବା ବିଷୟରେ ମଧ୍ୟ ଚିନ୍ତିତ ଅନୁଭବ କରନ୍ତି।